ଛଡ଼ପୁଟି ବା ଚିକେନ୍ ପକ୍ସକୁ ନେଇ ଘାରିଲାଣି ଚିନ୍ତା। ହାଡ଼ପୁଟି ବା ଚିକେନ୍ ପକ୍ସ କ'ଣ, ଏହା ହୁଏ କାହିଁକି, କେମିତି ବ୍ୟାପେ ହାଡ଼ପୁଟି, ତୁରନ୍ତ ଭଲ ହେବା ପାଇଁ କେଉଁ ପନ୍ଥା ଆପଣାଇବେ, ହାଡ଼ପୁଟିକୁ ରୋକିବା ପାଇଁ ଟୀକା କେତେ ଆବଶ୍ୟକ, ଏଥର ପ୍ରେସ୍କ୍ରିପ୍ସନରେ ହାଡ଼ପୁଟି ବା ଚିକେନ୍ ପକ୍ସକୁ ନେଇ ସତର୍କତା ପରାମର୍ଶ ଦେବେ ଅଭିଜ୍ଞ ଭେଷଜ ବିଶେଷଜ୍ଞ ଡାକ୍ତର ଗାର୍ଗି ସିଂ ଠାକୁର। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏଇ ରବିବାର ଅପରାହ୍ନ 3:30। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।